Hello guys, welcome to my channel. देखो ମୁଁ ଏବେ ଉଠିଲି ମୁଁ ବର୍ତ୍ତମାନ ମକାରେ ସାର ପକେଇବା ପାଇଁ ଯାଉଛି ପିଡ଼ିଆ ପକେଇ ଏଇଟା ହେଉଛି ମୋ ଘର ଏଇଟା ଆମ ଏଇଟା ଆମ ଗାଁ ଏଇଟା ହେଉଛି ମୋ ଗାଁ ଲୋକ ପୁରା ସକାଳ ହେଲେ କିଏ ଦୁଶୁନାହାନ୍ତି ସବୁ କାମକୁ ଯାଆନ୍ତି ଏହା ହେଉଛି ମୋ ଗାଁ ସେମାନେ ସବୁ କାମକୁ ଯାଉଛନ୍ତି ମାଂସ ନଉଛି ପିଲା ସବୁ ଏମିତି ଦୁଷ୍ଟାମି ହେଉଛନ୍ତି ପୁରା ଉପରକୁ ଚଢ଼ୁଛି से मिलकर के ऐसा